ସମ୍ବଲପୁର ଯିବା ମଳୟ ଭାଇ ଅଛନ୍ତି ମଳୟ ମଳୟ ଟିକେ ରିଆକ୍ସନ ଦିଅନ୍ତୁ ଯେ ଲୋକଙ୍କ ରିଆକ୍ସନ ଦିଅନ୍ତୁ ମଳୟ ନିଜ ପ୍ରକାର ଦେଖନ୍ତୁ ଯେତେବେଳେ ଅଖିଲ ଗିରି ମନ୍ତ୍ରୀ ଟିଏମ୍ସି ମନ୍ତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ସୁନ୍ଦରତାକୁ ନେଇକି ଯେତେବେଳେ ଅପମାନ କରିଛନ୍ତି ଇଏ କେଉଁଠି ନା କେଉଁଠି ସବୁଠି ଅସନ୍ତୋଷର ନିଆଯାଉଛି ସେ ଆସିଲା ସମ୍ବଲପୁରରେ ମଧ୍ୟ ପ୍ରତିକ୍ରିୟା ରଖିବା ଲୋକଙ୍କ ଯେ କ'ଣ ଲୋକଙ୍କ ମନରେ ରିଆକ୍ସନ୍ ହେଉଛି ଦେଖୁଛୁ ଆଜ୍ଞା ଟିଏମ୍ସି ମନ୍ତ୍ରୀ ଜଣେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେ ଓଡ଼ିଶାର ଗର୍ବ କଥା ତାଙ୍କୁ କିଭଳି ତାଙ୍କର ସୌନ୍ଦର୍ଯ୍ୟତାକୁ ନେଇକି ଅପମାନ କରାଯାଉଛି ଏଇଟା ବହୁତ ନିନ୍ଦନୀୟ ଜିନିଷ ଆମ ମହାନ ରାଷ୍ଟ୍ରପତି ଓଡ଼ିଶା ଭାରତ ଓଡ଼ିଶାର ଗର୍ବ ବି ଆଉ ଭାରତର ବି ଗର୍ବ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ ଆଉ ତାଙ୍କ ଚେହେରା ଉପରେ ତାଙ୍କର ଯେଉଁ ମନ୍ତବ୍ୟ ଦେଇଛନ୍ ବଙ୍ଗାଳ ମନ୍ତ୍ରୀ ସେ ତାଙ୍କୁ ଜଲ୍ଦି ତାଙ୍କ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ ଆଉ ତାଙ୍କ ନାଁରେ କେସ୍ କରାହଉ ଯେ ଜଣେ ମହିଳା ଉପରେ ଏଇ ଭାବରେ ତାଙ୍କ ମନ୍ତବ୍ୟ ଦେଇଛନ୍ ଆଜ୍ଞା ଦେଖୁଛୁ ଯେ ଇଏ କଥା କେଉଁଠି ନା କେଉଁଠି ବର୍ତ୍ତମାନ ଅସନ୍ତୋଷ ସାମ୍ନାକୁ ଅଛି କ'ଣ କହିବେ ଯେଉଁ ରହିଛନ୍ତି ଟିଏମ୍ସି ମନ୍ତ୍ରୀଙ୍କ ମନ୍ତବ୍ୟ ଦେଇଥିଲେ ନଦୀ ଗାଁ ଗ୍ରାମରେ ବୈଠକ ସେଠି ଲୋକଙ୍କୁ ଗୋଟେ ପ୍ରକାର ତାଙ୍କ ସୁନ୍ଦରତାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛନ୍ତି ସୁନ୍ଦରତାକୁ ନେଇକରି ଯେଉଁ ପ୍ରଶ୍ନ ଉଠେଇଛନ୍ତି ତାଙ୍କ ଚେହେରାକୁ ନିଜେ ଦେଖନ୍ତୁ ପହିଲା ସେ ତାଙ୍କ ଚେହେରା ଦେଖନ୍ତୁ ଯଦି ଗୋଟେ ଭାରତ ରାଷ୍ଟ୍ରପତିଙ୍କୁ ସେ ସୁନ୍ଦରତା ଉପରେ ଇଏ କରୁଛନ୍ତି ନିଜ ଚେହେରାଟାକୁ ତ ଆଇନାରେ ଦେଖନ୍ତୁ ସେ କେତେ ଦିଶୁଛନ୍ତି ତା'ପରେ ଯଦି ସୁନ୍ଦରତା ଏଇଟା ଗୋଟେ ଭାରତର ରାଷ୍ଟ୍ରପତିକୁ ନୁହେଁ ଏଣ୍ଟାର ଭାରତର ରାଷ୍ଟ୍ରପତିକୁ ଅପମାନ କରିବା କଥା ହେଲା ୱାର୍ଲଡ଼ରେ ଭାରତର ଛବିକୁ ଖରାପ କରିବା ପାଇଁ କିଛି ଲୋକ ଲାଗିଛନ୍ତି ସେଥିପାଇଁ ଏମାନେ ଅପମାନ ନିଜେ କରୁ ନିଜେ ଏବଂ ଯେଉଁଭଳି ଆସୁଛି ଯେଉଁ କଥା କୁହାଯାଉଛି ଯେ କାହିଁକି ମମତା ବାନାର୍ଜୀ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କାହିଁକି ଅଖିଳ ଗିରିଙ୍କୁ ବହିଷ୍କାର କରାଯାଉନି ଏବଂ ସେଇଥିପାଇଁ ଆମେ ହାସ୍ଟ୍ୟାଗ୍ ଆପଣ ଦିଅନ୍ତୁ ଆମ ସୋସିଆଲ୍ ମିଡ଼ିଆ ପେଜ୍ରେ ଯେ ହାସ୍ଟ୍ୟାଗ୍ ଆରେଷ୍ଟ ଟିଏମ୍ସି ଲିଡ଼ର ହାସ୍ଟ୍ୟାଗ୍ ଆରେଷ୍ଟ ଟିଏମ୍ସି ଲିଡ଼ର ଏବଂ ସାରା ରାଜ୍ୟରୁ ପ୍ରତିକ୍ରିୟା ଆସୁଛି ସାରା ଦେଶରୁ ପ୍ରତିକ୍ରିୟା ଆସିବ ଏବଂ ଅଖିଳ ଗିରି ୟାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ତାକି ଭବିଷ୍ୟତରେ ଆଉ କେହି ଏଭଳି ମନ୍ତବ୍ୟ ଦେବା ପାଇଁ ସାହସ କରିବେନି ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍।